ଶକ୍ତିଶାଳୀ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ପହଞ୍ଚି ସାରିଛି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସିଛନ୍ତି ପୁରୀ ବଡ଼ଦାଣ୍ଡକୁ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ରାଜଭବନରୁ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ସ୍ୱତନ୍ତ୍ର କ୍ୟାରକେଟ୍ରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ନିକଟକୁ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ପୁରାପୁରି ସମ୍ପୂର୍ଣ୍ଣ ଖାଲି କରାଯାଇଛି ବଡ଼ଦାଣ୍ଡକୁ। ଏବଂ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ସମ୍ମୁଖରେ ହିଁ ରହିଛି ଏବଂ ବର୍ତ୍ତମାନ ଆମେ କହିପାରିବା ମହାମହିମ ରାଷ୍ଟ୍ରପତି ସେଠାରେ ଓହ୍ଲେଇବେ, ଓହ୍ଲେଇକି ତାଙ୍କୁ ପାଛୋଟି ନେବେ ମଧ୍ୟ ପୁରୀ ଜିଲ୍ଲାପାଳ ହୁଅନ୍ତୁ, ପୁରୀ ଏସ୍ପି ହୁଅନ୍ତୁ, ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଶକ୍ତିଶାଳୀ ଦେଖିପାରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଆଗରେ ଥୁଆ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ପୁରୀ ବଡ଼ଦାଣ୍ଡରୁ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିସରରୁ। ପ୍ରଫେସର ଗଣେଶ ଲାଲ, ମହାମହିମ ରାଜ୍ୟପାଳ ମଧ୍ୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଭିତରକୁ ଯାଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ଗାଡ଼ିରେ ବସିଛନ୍ତି, ନିହାତି ଭାବରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଗାଡ଼ିରୁ ଓହ୍ଲେଇଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଚ୍ଛାଦିତ ହୋଇଯାଇଛି। ପ୍ରତ୍ୟେକଟି ଗଳିକୁ, ପ୍ରତ୍ୟେକଟି ସ୍ଥାନକୁ ବ୍ଲକିଂ କରାଯାଇଛି ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଭିତରେ ପାଖାପାଖି 10 ମିନିଟ୍ ଗସ୍ତ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ସମ୍ମୁଖରେ ମଧ୍ୟ ପୁରୀ ଏସ୍ପି ନିଜେ ଉପସ୍ଥିତ ଅଛନ୍ତି, ପୁରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଗୌଡ଼ୀୟ ମଠ ମିଶନର ଯିଏ ରହିଛନ୍ତି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଭକ୍ତି ସୁନ୍ଦର ସନ୍ନ୍ୟାସ ମହାରାଜ, ସିଏ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମହାମହିମ ରାଷ୍ଟ୍ରପତି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଭିତରକୁ ଯାଉଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଛନ୍ତି, ସାଙ୍ଗରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ମହାମହିମ ରାଷ୍ଟ୍ରପତି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ପାଛୋଟି ନେଇଛନ୍ତି ଯେଉଁ ଭକ୍ତି ସୁନ୍ଦର ମହାରାଜ, ଯିଏ ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ସେ ଗତ 2021 ସେପ୍ଟେମ୍ବର ମାସରେ ଆମନ୍ତ୍ରଣ କରିଥିଲେ, ତାଙ୍କର ଆମନ୍ତ୍ରଣକୁ ରକ୍ଷା କରିକି ମହାମହିମ ରାଷ୍ଟ୍ରପତି ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରାପୁରି ବଡ଼ଦାଣ୍ଡକୁ ସିଲ୍ କରାଯାଇଛି, ସ୍ୱତନ୍ତ୍ର କ୍ୟାରକେଟ୍ ମଧ୍ୟ ଥୁଆ ହୋଇଛି ଏବଂ ପ୍ରାଥମିକ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୌଡ଼ୀୟ ମଠ ଭିତରକୁ ଯାଇଛନ୍ତି ଏବଂ ପରେ ପରେ ମହାମହିମ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ସପରିବାର ସହିତ ଗୌଡ଼ୀୟ ମଠ ଭିତରକୁ ଯାଇଛନ୍ତି। ସେଠାରେ ଯେଉଁ 10 ମିନିଟ୍ର ଶକ୍ତିଶାଳୀ କାର୍ଯ୍ୟକ୍ରମ ରହିଛି, ଭକ୍ତି ସିଦ୍ଧାନ୍ତଙ୍କର ଯେଉଁ 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ଭକ୍ତି ସିଦ୍ଧାନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ।